Systems of Indian Philosophy, second semester philosophy ଅନର୍ସ ପିଲାମାନଙ୍କୁ ସର୍ଟ କ୍ୱେଶ୍ଚନ୍ ଗୁଡ଼ା ହେଲା। ବୁଦ୍ଧି ଏପରିକି ପ୍ରତ୍ୟକ୍ଷ ଅନୁଭୂତି ଦ୍ୱାରା ଉପଲବ୍ଧ ଜ୍ଞାନକୁ ଡେସ୍ କୁହାଯାଏ। ଉତ୍ତରଟି ହେବ ଦର୍ଶନ। ସେକେଣ୍ଡ କ୍ୱେଶ୍ଚନ୍ ହେଲା ମୋଟ ଉପରେ ଯାହାଦ୍ୱାରା ଦେଖାଯାଏ, ଜଣାଯାଏ ବା ବୁଝି ହୁଏ ସେ ସମସ୍ତ ତତ୍ତ୍ୱ ପଦବାଚ୍ୟ ଡେସ୍ର ପଦବାଚ୍ୟ। ଉତ୍ତରଟି ହେବ ଦର୍ଶନ। ଦାର୍ଶନିକଙ୍କ ଜ୍ଞାନକୁ ତତ୍ତ୍ୱବୋଧ ବା ଡେସ୍ ବୋଲି କୁହାଯାଏ। ଉତ୍ତରଟି ହେବ ପ୍ରଜ୍ଞା। 4 ନମ୍ବର କ୍ୱେଶ୍ଚନ୍ ଉପନିଷଦରେ ଦାର୍ଶନିକଙ୍କ ଜ୍ଞାନକୁ ଡେସ୍ ଓ ସର୍ବସାଧାରଣ ଜ୍ଞାନକୁ ଡେସ୍ ନାମିତ କରାଯାଇଛି। ଉତ୍ତରଟି ହେବ ପରାବିଦ୍ୟା ଓ ଅପରାବିଦ୍ୟା। ପ୍ରତ୍ୟକ୍ଷର ମତକୁ ବ୍ୟକ୍ତ କରିବାକୁ ଡେସ୍ ଓ ନିଜର ସିଦ୍ଧାନ୍ତକୁ ପ୍ରତିଷ୍ଠା କରିବାକୁ ଡେସ୍ କୁହାଯାଏ। 5 ନମ୍ବର କ୍ୱେଶ୍ଚନ୍ ହେଉଛି ପ୍ରତିପକ୍ଷର ମତକୁ ବ୍ୟକ୍ତ କରିବାକୁ ଡେସ୍ ଓ ନିଜର ସିଦ୍ଧାନ୍ତକୁ ପ୍ରତିଷ୍ଠା କରିବାକୁ ଡେସ୍ କୁହାଯାଏ। ଉତ୍ତରଟି ହେବ ପୂର୍ବ ପକ୍ଷ ଓ ଉତ୍ତର ପକ୍ଷ। छह नंबर प्रश्न भारतीय दर्शनକୁ ଡେସ୍ ଫିଲୋସଫି ଅଫ୍ ଭ୍ୟାଲୁ ବୋଲି ଗ୍ରହଣ କରାଯାଏ। ଉତ୍ତରଟି ହେବ ମୂଲ୍ୟବୋଧର ଦର୍ଶନ। 7 ନମ୍ବର କ୍ୱେଶ୍ଚନ୍ ଚତୁବର୍ଗ ପୁରୁଷାର୍ଥ ମଧ୍ୟରେ ଡେସ୍ ଶ୍ରେଷ୍ଠ ପୁରୁଷାର୍ଥ ରୂପେ ପରିଗଣିତ ହୁଏ। ଉତ୍ତରଟି ହେବ ମୋକ୍ଷ। 8 ନମ୍ବର କ୍ୱେଶ୍ଚନ୍ଟି ହେଉଛି ଚତୁବର୍ଗ ପୁରୁଷାର୍ଥ ମଧ୍ୟରେ ମୋକ୍ଷ ଶ୍ରେଷ୍ଠ ପୁରୁଷାର୍ଥ ରୂପେ ପରିଗଣିତ ହୁଏ ତାହାକୁ ଡେସ୍ କୁହାଯାଏ। ଉତ୍ତରଟି ହେବ ପରମ ପୁରୁଷାର୍ଥ। ସେମିତି 9 ନମ୍ବର କ୍ୱେଶ୍ଚନ୍ଟା ହେଉଛି ବୌଦ୍ଧ ଧର୍ମରେ ମୋକ୍ଷକୁ ଡେସ୍ କୁହାଯାଏ। ଉତ୍ତରଟି ହେବ ନିର୍ବାଣ। 10 ନମ୍ବର କ୍ୱେଶ୍ଚନ୍ଟି ହେଉଛି ବୌଦ୍ଧ ମତରେ ନିର୍ବାଣ ହେଲେ ସମସ୍ତ କାମନାର ପରିସମାପ୍ତି ଡେସ୍ ଅଟେ। ଉତ୍ତରଟି ହେବ ଶୂନ୍ୟତାର ସ୍ୱର୍ଗ। ଆଉ ନେକ୍ସଟ ପାର୍ଟ ଗୁଡ଼ା କମିଂ ସୁନ୍ରେ ଅଛି। ଜଲ୍ଦି ଆସିଯିବ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ଗୋଟେ କରିଦେବେ। ଧନ୍ୟବାଦ।